नमस्कार अर्गस अपडेट को आपन को स्वागत करूछि मु स्मृति लग्ना प्रथमे हेडलाइंस बाकी टंका मागिबारु छरा फुल को मारि देले 30,000 टंका पई गला जीवन खुलासा कले जाजपुर एसपी नाको पाटी बंद करी करा जैछि मर्डर ओडिशावासी को मागणा टीका देउ राज्य दाबी उठाइले बीजेपी साधारण संपादक पृथ्वीराज हरिचंदन कांग्रेस भी कहला समान कथा बीजेडी रखला जवाब संक्रमण रोकिबा को कटकणा राजधानी रे बिना मास्क रे पार्क रे प्रवेश मना गुटका व पान खाई छेप पकाइबा उपरे कटकणा सेपटे गंजाम रे आरंभ हला डोर टू डोर हेल्थ स्क्रीन युक्त दुई परीक्षा बातिल दाबी रे छात्र छात्रीं को विक्षोभ भुवनेश्वर लोयर पीएमजी रे प्लस टू पिलां को आंदोलन प्रतिक्रिया रखिले मंत्री कहले जून रे हेबो निष्पत्ति 6,000 टपिला दैनिक संक्रमण राज्य में आज 6,164 पॉजिटिव क्वारंटाइन केन्द्र 3,575 लोकल केस 2,599 खोर्धार सर्वाधिक 1,329 मामला एवं देश में बेकाबू कोरोना 24 घंटे 3,14,835 पॉजिटिव दिनक 104 आक्रांतों मृत्यु महाराष्ट्र में बाहाघर सर्वाधिक 25 जन को अनुमति एवं संपूर्ण खबर को आसीबा रमादेवी छात्री झराफुल मर्डर मिस्ट्री रु हटिला परदा टंका पाई जीवन गला 30,000 टंका मागिबारु करा जाइथिला हत्या जनवरी 26 तारीख रे ओयो रूम रे करा जाइथिला षडयंत्र प्रथमे जबरदस्ती मद पियाइबा परे नाको व पाटी चिपी हत्या करा जाइथिला प्रेस मीट रे एने सूचना देछंती जाजपुर एसपी हत्या परे झराफुल रो सबको अन्यतम अभियुक्त शक्ति स्वाई सहित एक स्कूटी रे नियागला ता परदिन कुआख्या थाना मूलापाल छक निकट रास्ता कड़े फिंगी उभय फेरार होते पूर्व यह हत्याकांड घटन मुख्य अभियुक्त राकेश स्वाई और अमरेश राउत गिरफ्त होते गतकाले भुवनेश्वर कमिश्नरेट पुलिस सहायत जाजपुर पुलिस शक्ति स्वाई को गिरफ्त करिवारे सक्षम हो गत जनवरी 27 को कुआख्या थाना गोटे केस रजिस्टर होता रिलेटेड टू डेड बॉडी ऑफ वन कॉलेज स्टूडेंट विच वाज फाउंड इन सस्पिशियस सर्कमस्टेंसेस बाय द साइड ऑफ द रोड परवर्त समय जना पड़ा से डेड बॉडी आइडेंटिफाई है से रमादेवी कॉलेज झराफुल जने छात्री आउ दुई दिन परे आम मुख्य अभियुक्त जने राकेश स्वाई भुवनेश्वर ताकु अरेस्ट करूँ आउ गत सप्ताह आम आउ जने को एक्यूज अमरेश राउत ताकु अरेस्ट करके फॉरवर्ड करूँ आज आम से केस रो तृतीय आक्यूज जे अच्छी अभियुक्त अच्छी ताकु भी अरेस्ट करिवारे सक्षम होचु ये यार काली गत काली भुवनेश्वर रु कमिश्नरेट पुलिस आउ जाजपुर पुलिस रो गोटे जॉइंट रेड रे आकु धारा होती यार ना होची शक्ति स्वाई यार भूमिका थिला ये मुख्य अभियुक्त राकेश स्वाई सांगे कॉन्स्पिरेसी करके झराफुल को मर्डर करिवारे कॉन्स्पिरेसी करिथिला तापरे डेड बॉडी को डिस्पोज करिवा राकेश स्वाई सांगे गोटे टू व्हीलर रे ये आसुथिला आउ रोड साइड रे ये दुई जन ही पकाई के जाइथिले ए बाबद्रे अधिक सूचना पाई जाजपुर प्रतिनिधि परमेश्वर जोड़ी होती सीधा सड़क मो सहित परमेश्वर पूरा घटना सामना को आसला एत दिन अपेक्षा जे झराफुल को कहीं हत्या कर किए किए ए संपृक्त रही है बर्तमान आम कहीपर जे पूरा घटना खुलासा होली देखो स्मृति लग्न गत जो 27 तारीख जनवरी 27 तारीख जो घटना थी दीर्घ तीन मास पर तहार आज पर्दाफाश हो कहीपर कारण कमिश्नरेट जाजपुर कुआखिया पुलिस और कमिश्नरेट पुलिस जो गत काली चढ़ाव करते टंकपाणी रोड अंचल से जी द्वितीय अभियुक्त थिला जी स्कूटी टी चल आसला जहाँ कहु शक्ति शेखर स्वाई ताकू पुलिस गिरफ्त करी घटना जहां जमापड़ी प्रथम रू गोटे कथा कहुला झराफुल मृत्यु गोटे मिस्ट्री होकर रही है और तापुर आज जे एसपी रही राहुल पियार से संपूर्ण रूप से पर्दा उठाई एक हत्याकांड बोलिक हत्याकांड घटा पक्षर मुख्य कारण थी जी झराफुल नायक जी रही
ସିଏ କିଛି ପଇସା ତାଙ୍କୁ ଦେଇଥିଲେ ରାକେଶକୁ, ତେଣୁ କରିକି ଯେତେବେଳେ ରାକେଶଙ୍କ ଠାରୁ ସିଏ ସେ ପଇସା ଡିମାଣ୍ଡ କରିଥିଲେ ତ ତାକୁ ଗୋଟେ ଯୋଜନାବଦ୍ଧ ଭାବରେ ଯାହା ତାକୁ ଶ୍ୱାସରୁଦ୍ଧ କରିକି ମୃତ୍ୟୁ ତାର ମୃତ୍ୟୁ କରାଯାଇଥିଲା ବା ତାକୁ ହତ୍ୟା କରାଯାଇଥିଲା ବୋଲିକି ଯାହା ବର୍ତ୍ତମାନ ଏସ୍ପି ସୂଚନା ଦେଇଛନ୍ତି। ତ ଗୋଟେ କଥା ଯଦି ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା, ଜାନୁଆରୀ 25 ତାରିଖର ଯେଉଁ ଘଟଣା ଥିଲା ଏବଂ 26 ତାରିଖ ପରବର୍ତ୍ତୀ ଦିନ 27 ତାରିଖ ଦିନ ଯେତେବେଳେ ଝରାଫୁଲ ନାୟକକୁ କୁଆଖିଆ ଥାନା ଅନ୍ତର୍ଗତ ମୂଳାପଳ ରାଜେନ୍ଦ୍ରପୁର ରାସ୍ତା କଡ଼ରେ ଫିଙ୍ଗି ଦେଇକି ଦୁଇ ଜଣ ଯାକ ପଳେଇ ଯାଇଥିଲେ, ସେତେବେଳେ ସିସିଟିଭି ଫୁଟେଜ୍ ଆଧାରରେ ପ୍ରଥମ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ରାକେଶକୁ ବୋଲିକି ଜଣାପଡିଥିଲା ଏବଂ ରାକେଶ ଯେତେବେଳେ ଏୟାରପିଲ ଥାନାରେ ଆତ୍ମସମର୍ପଣ କରିଥିଲା ଅନ୍ୟ ଅଭିଯୁକ୍ତକୁ ସେବେଠାରୁ ପୋଲିସ ଗୋଟେ ପ୍ରକାର ଖୋଜିବା ପାଇଁ ପ୍ରକ୍ରିୟା ଆରମ୍ଭ। ପରମେଶ୍ୱର, ଶକ୍ତିର ପତ୍ତା ପାଇବାରେ ପୋଲିସ କେମିତି ସକ୍ଷମ ହେଲା? କାରଣ ଗୋଟେ ଲମ୍ବା ଗ୍ୟାପ ବୋଲି କହିପାରିବା, ଜାନୁଆରୀ ମାସର ଘଟଣା ଏବଂ ଏପ୍ରିଲ ମାସ ଚାଲିଛି, ଏତେ ଦିନ ଧରି ଓଡ଼ିଶାର ଲୋକ ଏ ପ୍ରଶ୍ନ ଉଠାଇ ଚାଲିଛନ୍ତି ଯେ ଅନ୍ୟ ଅଭିଯୁକ୍ତର ଗିରଫଦାରୀ କେବେ, ପୋଲିସ କେମିତି ଟେର ପାଇଲା ଶକ୍ତି ସ୍ୱାଇଁଙ୍କର? ଦେଖନ୍ତୁ, ପ୍ରଥମ ଯେତେବେଳେ ରାକେଶ ସ୍ୱାଇଁ ଯେତେବେଳେ ଏୟାରପିଲ ଥାନାରେ ଆତ୍ମସମର୍ପଣ କରିଥିଲା ସେବେଠାରୁ ଗୋଟେ ପ୍ରକାର ଭାବରେ ଯିଏ ଅନ୍ୟ ଅଭିଯୁକ୍ତ ବା ରହିଥିଲା ଦ୍ୱିତୀୟ ଅଭିଯୁକ୍ତ ଶେଖରକୁ କୋଉଠି ଅଛି କିପରି ଅଛି ନେଇକି ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ଯାଇଥିଲା ଏବଂ ପୋଲିସ ମଧ୍ୟ କହୁଥିଲା କି ତାକୁ ଖୋଜିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ଜାରି ରଖିଛି। ହେଲେ ଦୀର୍ଘ ତିନି ମାସ ପରେ ଯେତେବେଳେ ଆଜି ଶେଖର ଯେତେବେଳେ ଗତକାଲି ଶେଖର ସ୍ୱାଇଁକୁ ପୋଲିସ ଗିରଫ କରିଛି ତ ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଯେହେତୁ ରାକେଶ ପ୍ରଥମରୁ ପୋଲିସର ହାତରେ ଲାଗିପାରିଥିଲା କିନ୍ତୁ ସିଏ କୌଣସି ସୂଚନା ପୋଲିସ ପାଖରେ ରଖୁନଥିଲା ଏବଂ ଅନେକ କିଛି ଘଟଣା ଥିଲା ଯୋଉ ଘଟଣା ଗୁଡିକ ପୋଲିସକୁ ସେ ଲୁଚାଉଥିଲା। ଏବଂ ଏବେ ବି ମଧ୍ୟ ଗୋଟିଏ କଥା ଆହୁରି ଗୋଟିଏ କଥା ଏସ୍ପିଙ୍କ କହିବାର କଥା ଥିଲା ଯେ ଝରାଫୁଲ ନାୟକର ଯୋଉ ମୋବାଇଲଟି ରହିଛି ତାହା ମିଳିଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି, କାରଣ ଯେବେ ସିନ୍ ରିକ୍ରିଏସନ ପାଇଁ ରାକେଶ ସ୍ୱାଇଁଙ୍କୁ ନିଆଯାଇଥିଲା ସେ କିଛି ଇଙ୍ଗିତ କରିଥିଲା ଯେ ଝରାଫୁଲ ନାୟକର ମୋବାଇଲଟି ତାର ମୃତଦେହର କିଛି ଦୂରତାରେ ଫିଙ୍ଗା ଯାଇଥିଲା କିନ୍ତୁ ତାକୁ ମଧ୍ୟ ପୋଲିସ ପାଇଛି କି ନାହିଁ ତାହା ମଧ୍ୟ ବଡ ପ୍ରଶ୍ନ ହେଇଛି। ଏବଂ ଯୋଉ ଶେଖରକୁ ଖୋଜିବା ପାଇଁ ଯାଜପୁର କୁଆଖିଆ ପୋଲିସ ଏବଂ ଯାଜପୁରର ଆଉ ଏକ ଟିମ୍ ଏସ୍ପି ସ୍ପେଶାଲ ଟିମ୍ ଗୋଟିଏ ଯାହା ଆମ ପାଖରେ ସୂଚନା ଥିଲା ସିଏ ରାଜ୍ୟ ବାହାରେ ମଧ୍ୟ ତାକୁ ଖୋଜିବା ପାଇଁ ସ୍ପେଶାଲ ଡ୍ରାଇଭ କରିଥିଲେ, ହେଲେ ତାକୁ ରାଜ୍ୟ ବାହାରେ ଯୋଉ ଯୋଉ ଜାଗାରେ ତାଙ୍କୁ କୁହାଯାଇଥିଲା ସେ ଜାଗା ସେ ପାଇନଥିଲେ। ତେଣୁ କରିକି ହଠାତ୍ କିଛି ସୂଚନା ମାଧ୍ୟମ ଯେତେବେଳେ ପାଇଥିଲେ କି ଶେଖର ସ୍ୱାଇଁ ଯିଏ ରହିଛି ସେ ଭୁବନେଶ୍ୱର ଅଞ୍ଚଳରେ ରହିଛି ବୋଲିକି, ତେଣୁ କରିକି ପୋଲିସ ଗତକାଲି କମିଶନରେଟ ପୋଲିସର ସାହାଯ୍ୟରେ ତାକୁ ଗିରଫ କରିବାରେ ସକ୍ଷମ ହେଇଛି। ବୁଝିଲଗ୍ନା ନିଶ୍ଚୟ। ଏବଂ ଝରାଫୁଲର ବାପା ମା ପୂର୍ବରୁ କହିଥିଲେ ଯେ ଝରାଫୁଲ ଯେହେତୁ ଭଲ ଷ୍ଟୁଡେଣ୍ଟ ଥିଲା, ଭଲ ପାଠ ପଢୁଥିଲା, କେତେବେଳେ କିଛି ଅଭାବ ଆମେ ରଖିନୁ, ସବୁବେଳେ ଯେତେ ଯାହା ପଇସା ମାଗିଲେ ମଧ୍ୟ ଦେଇଛୁ। ଏପଟେ ଝରାଫୁଲ 30,000 ଟଙ୍କା ଦେଇଥିଲା ରାକେଶ ସ୍ୱାଇଁଙ୍କୁ ସ୍କୁଟି କିଣିବା ପାଇଁ ବା ଗାଡ଼ି କିଣିବା ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ପଇସା ମାଗିଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଏ କଥା ବର୍ତ୍ତମାନ ସ୍ପଷ୍ଟ ହେଉଛି? ନିଶ୍ଚିତ ଭାବରେ ଆମେ ସେ ସମାନ କଥା ମଧ୍ୟ କହିପାରିବା, ଯେହେତୁ ଝରାଫୁଲ ନାୟକ କିଛି ଟଙ୍କା ବା 30,000 ଟଙ୍କା ରାକେଶ ସ୍ୱାଇଁଙ୍କୁ ସେ ଦେଇଥିଲେ ବା ରାକେଶ ସ୍ୱାଇଁ ତାଙ୍କ ଠାରୁ ନେଇଥିଲେ, ଏବଂ ଯେତେବେଳେ ଝରାଫୁଲ ନାୟକ ରାକେଶ ସ୍ୱାଇଁଙ୍କୁ ସେ ଦେଇଥିବା ଟଙ୍କା ଡିମାଣ୍ଡ କରିଥିଲେ ବା ମାଗିଥିଲେ ସେତେବେଳେ ତାଙ୍କୁ ଯୋଜନାବଦ୍ଧ ଭାବରେ ଗୋଟେ ପ୍ରକାର ଭାବରେ ତାଙ୍କୁ କିପରି ଭାବରେ ପଇସା ନ ଦିଆଯିବ ଏବଂ ନ ଦେବା ପାଇଁ ସେ ଯୋଉ ଷଡ଼ଯନ୍ତ୍ର ରଚିଥିଲେ ସେ ଷଡ଼ଯନ୍ତ୍ର ଫଳରେ ସିଧାସଳଖ ଆମେ କହିପାରିବା ଝରାଫୁଲ ନାୟକକୁ ସେ ହତ୍ୟା କରିଛନ୍ତି। ଏବଂ ହତ୍ୟାର କାରଣ ମଧ୍ୟ ଏସ୍ପି ସ୍ପଷ୍ଟ କରିଛନ୍ତି ଯେ ଶ୍ୱାସରୁଦ୍ଧ କରାଯାଇକି ତା ଝରାଫୁଲ ନାୟକର ମୃତ୍ୟୁ କରାଯାଇଛି, ଏବଂ ଯାହା ମଧ୍ୟ ପୂର୍ବରୁ ଆମେ ସୂଚନା ପାଇଥିଲେ ଯେ ସେଠି କିଛି ଆପତ୍ତିଜନକ ସାମଗ୍ରୀ ଏବଂ କିଛି ଲିକରର ସୂଚନା ମଧ୍ୟ ପୋଲିସ ପାଇଥିଲା। ନିଶ୍ଚିତ ଭାବରେ ଝରାଫୁଲ ନାୟକକୁ ମଧ୍ୟ ସେ କିଛି ଲିକର ବା ମଦ ଏଭଳି କିଛି ନିଶାଦ୍ରବ୍ୟ ମଧ୍ୟ ଖାଇ ସେବନ କରିବାକୁ ଦେଇଛନ୍ତି, ଏବଂ ତାପରେ ରାକେଶ ଯିଏ ରହିଛି ମୁଖ୍ୟ ଅଭିଯୁକ୍ତ ସେ ଝରାଫୁଲ ନାୟକକୁ ମାରିଥିବା କଥା ମଧ୍ୟ ଆଜି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯିଏ ରହିଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ଏବଂ ସବୁଠୁ ବଡ କଥା ହେଉଛି ଏ ଘଟଣା ପଛରେ ଆଉ କାହାର ହାତ ଅଛି କି ନାହିଁ, କାରଣ ଯେତେବେଳେ ଠାରୁ ସିସିଟିଭି ଫୁଟେଜକୁ ଆଧାର କରିକି ପୋଲିସ ଖୋଜିଥିଲା ସେତେବେଳେ ଦୁଇ ଜଣ ଅଭିଯୁକ୍ତ ଥିଲେ, ଜଣେ ରାକେଶ ସ୍ୱାଇଁ ଏବଂ ଜଣେ ଶେଖର ସ୍ୱାଇଁ, କିନ୍ତୁ ତା ମଧ୍ୟରେ ମଧ୍ୟ ଆଉ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା ଯିଏ ରାକେଶକୁ ହୋଟେଲ ବା ଓୟୋ ହୋଟେଲ ସମ୍ପର୍କରେ ସୂଚନା ଦେଇଥିଲା, କେଉଁ ଜାଗାରେ ରହିବାକୁ ତାକୁ ଯୋଉ ଜାଗାରେ ପ୍ରବର୍ତ୍ତାଇଥିଲା ତାକୁ ମଧ୍ୟ ପୋଲିସ ଗିରଫ କରିଥିଲା। ତେବେ ଆ ମଧ୍ୟରେ ଆଉ କୌଣସି କିଏ ରହିଛନ୍ତି କି ନାହିଁ ତାକୁ ମଧ୍ୟ ପୋଲିସ ଗୋଟେ ପ୍ରକାର ଭାବରେ ଛାନବିନ କରୁଛି, କାରଣ ଆସନ୍ତାକାଲି ଯୋଉ 23 ତାରିଖ ରହିଛି 23 ତାରିଖରେ ରାକେଶ ପକ୍ଷରୁ ଯୋଉ ରହିଛି ଯୋଉ କୋର୍ଟରେ ଯୋଉ ଜାମିନ ଆବେଦନ କରାଯାଇଛି, ତ ଯୋଉ କଥା କୁହାଯାଉଥିଲା ଯେ ଝରାଫୁଲର ଯୋଉ ମୃତ୍ୟୁ ରହିଛି ଯେତେବେଳେ ପିଏମ୍ ରିପୋର୍ଟରେ କୌଣସି ସ୍ପଷ୍ଟ ହୋଇନଥିଲା
ସେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା ଭିସରା ରିପୋର୍ଟକୁ। ଯେହେତୁ ଭିସରା ରିପୋର୍ଟଟି ସାର୍ବଜନୀନ ଏଥିପାଇଁ କୋର୍ଟ କରିନଥିଲେ କି ରାକେଶ ପକ୍ଷରୁ କୌଣସି ଜାମିନ ଆବେଦନ କରାଯାଇନଥିଲା ଏବଂ ଅନ୍ୟ ପକ୍ଷରେ ଯୋଉ କୋର୍ଟର ଯୋଉ ନିୟମାବଳୀ ରହିଛି 120 ଦିନ ପୂର୍ବରୁ କୌଣସି ପ୍ରକାର ଭାବରେ ଯଦି ଜାମିନ ଆବେଦନ ନ କରାଯାଏ ତାହେଲେ 120 ଦିନକୁ ଅପେକ୍ଷା କରିବାକୁ ପଡିଥାଏ ଯୋଉ କୋର୍ଟର ଯୋଉ ନିୟମ ରହିଛି। ତେଣୁ କରିକି ଆସନ୍ତାକାଲି ମଧ୍ୟ ଭିସରା ରିପୋର୍ଟ ସାର୍ବଜନୀନ ହେଇପାରିବ ଏବଂ ପ୍ରକୃତ ଯୋଉ ଘଟଣା ରହିଛି ଆଜି ପୋଲିସର ବିବୃତ୍ତି ଏବଂ ପ୍ରେସ୍ ମିଟ୍ ଏବଂ ଆସନ୍ତାକାଲି ଯୋଉ ନିଶ୍ଚୟ ପୋଲିସର ବିବୃତ୍ତି ଏବଂ ପ୍ରେସ୍ ମିଟ୍ ପୁରା ଘଟଣାକୁ ସ୍ପଷ୍ଟ କରିଛି ଏବଂ ଭିସରା ରିପୋର୍ଟ ଆସନ୍ତାକାଲି ସାର୍ବଜନୀନ ହୋଇପାରିବ ବୋଲି କୁହାଯାଉଛି, ତା ଉପରେ ମଧ୍ୟ ନଜର ଅଛି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ସମସ୍ତ ଅପଡେଟ୍ ପାଇଁ। ଓଡ଼ିଶାବାସୀଙ୍କୁ ମାଗଣା ଟିକା ଦେଉ ରାଜ୍ୟ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ସରକାର 24 ଘଣ୍ଟା ଭିତରେ ଏ ସମ୍ପର୍କରେ ଘୋଷଣା କରନ୍ତୁ। 18 ରୁ 45 ବୟସ୍କଙ୍କର ଟିକାକରଣ ମାଗଣା କରାଯାଉ, ଅନ୍ୟ କିଛି ରାଜ୍ୟରେ ମାଗଣା ଟିକା ଦେବାକୁ ଘୋଷଣା କରାଯାଇଛି। ରାଜ୍ୟ ସରକାର ପଲିଟିକାଲ ୱିଲ୍ ପାୱାର ଦେଖାନ୍ତୁ, କେନ୍ଦ୍ର ସରକାର ତୁରନ୍ତ ନିଷ୍ପତ୍ତି ନେଲେ ଏବେ ରାଜ୍ୟ ସରକାର କାଳ ବିଳମ୍ବ ନ କରି ଶୀଘ୍ର ଜଣାନ୍ତୁ। ବିଜେପି ସହିତ ସମାନ ଦାବି ଉପସ୍ଥାପନ କରିଛି କଂଗ୍ରେସ ଏବଂ କଂଗ୍ରେସର ପ୍ରଦୀପ ମାଝୀ ଦାବି ଉଠାଇଛନ୍ତି, ସେପଟେ ଏହାର ଜବାବ ରଖୁଛି ବିଜେଡି। ବିଜୁ ଜନତା ଦଳ ପକ୍ଷରୁ ଖେଳାଯାଇଛି ଟିକା ରିହାତି କାର୍ଡ। ଉତ୍ତରପ୍ରଦେଶ ସରକାର ବି ପରଦିନ ଏ ବାବଦରେ ବିଧିବଦ୍ଧ ଭାବରେ ଘୋଷଣା କରିସାରିଛନ୍ତି। ଅନ୍ୟ ରାଜ୍ୟମାନଙ୍କର ଏ ପ୍ରକ୍ରିୟା ବି ସେମାନେ ଘୋଷଣା କରି ଆସାମର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ମଧ୍ୟପ୍ରଦେଶ ଛତିଶଗଡ଼ ବି ଘୋଷଣା କରିସାରିଛନ୍ତି, ଏ ବାବଦରେ ଘୋଷଣା ହୋଇସାରିଛି। ମୁଁ ଭାବୁଛି ଦିସ୍ ଇଜ୍ ଦ ହାଇ ଟାଇମ୍ ଓଡ଼ିଶା ସରକାର ବି ଏ ବାବଦରେ ଘୋଷଣା କରିବା ଆବଶ୍ୟକତା ଅଛି ଯେ ରାଜ୍ୟ ସରକାର ଟିକାଦାନକୁ ମାଗଣା କରିବେ। ରାଜ୍ୟ ଯେଉଁ ଟିକା କିଣି ଯେଉଁ ଟିକାଦାନ ରାଜ୍ୟରେ ହେବ, ରାଜ୍ୟ ସରକାରଙ୍କର ଯେଉଁ କୋଟାରେ ରାଜ୍ୟ ସରକାର ଟିକାଦାନ କରେଇବେ ତାକୁ ମାଗଣାରେ ଟିକାଦାନ କରେଇବେ। ଏବଂ ଯେଉଁ ପ୍ରକ୍ରିୟା ମାନ୍ୟବର କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ମାଗଣା ଟିକାଦାନ ଯେଉଁ ପ୍ରକ୍ରିୟା 45 ବର୍ଷ ପର୍ଯ୍ୟନ୍ତ ଥିଲା, ଆଜି ରାଜ୍ୟର ସରକାର ବି ସେହିଭଳି ଭାବରେ 18 ରୁ 45 ବର୍ଷ ବୟସର ଯେଉଁ ଲୋକମାନଙ୍କୁ ଟିକାଦାନ କରାଯିବ ସମ୍ପୂର୍ଣ୍ଣ ମାଗଣାରେ ଟିକାଦାନ କରାଯିବ ବୋଲି ମୁଁ ଭାବୁଛି 24 ଘଣ୍ଟା ଭିତରେ ରାଜ୍ୟ ସରକାର ଘୋଷଣା କରିବାର ଆବଶ୍ୟକତା ଅଛି। ନା, ଇଏ ଗୋଟେ ନ୍ୟାସନାଲ୍ ଡିଜାଷ୍ଟର ଏବଂ ଭାରତର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବାରମ୍ବାର ବିଭିନ୍ନ ସଭା ସମିତି ମାଧ୍ୟମରେ ଯେ ଭାରତବର୍ଷର ସମସ୍ତଙ୍କୁ ଫ୍ରି ଟିକା ଦିଆଯିବ। ବର୍ତ୍ତମାନ ଟଙ୍କା କଥା କେଉଁଠୁ ଆସୁଛି? ସରକାରଙ୍କ ପାଖରେ କ'ଣ ଏତିକି ବଜେଟ୍ ନାହିଁ ଯେ ସମସ୍ତଙ୍କୁ ଟିକା ଦାନ କରିପାରିବେ? ଏବଂ ଭାରତବର୍ଷରେ ସବୁଠାରୁ ଶସ୍ତା ଟିକା ମିଳୁଛି 150 ଟଙ୍କାରେ, ପୃଥିବୀର କୌଣସି ଜାଗାରେ ବି ଟିକା ନାହିଁ। ତ ସେ ଟିକା ସମସ୍ତଙ୍କୁ ମାଗଣା ଦିଆଯାଉ। ବିଭିନ୍ନ ରାଜ୍ୟମାନେ ଘୋଷଣା କରିସାରିଲେଣି, ବିଶେଷ କରି ଛତିଶଗଡ଼, ଆସାମ ଏବଂ ଅନ୍ୟ ରାଜ୍ୟମାନେ, ଯେ ମାଗଣାରେ ସମସ୍ତଙ୍କୁ ଟିକା ଦିଆଯିବ। ଯେହେତୁକି ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ 76% ଲୋକଠାରେ ଗରିବ ଲୋକ ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି ଏବଂ ସମସ୍ତେ ପଡ଼ିକାର୍ଡ଼ଧାରୀ, ଏଣୁକରି ସମସ୍ତଙ୍କୁ କୋଭିଡ୍ ଟିକା ମାଗଣାରେ ଦିଆଯିବା ନିହାତି ଆବଶ୍ୟକତା ଅଛି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଷ୍ଟ୍ରଙ୍ଗଲି ଡିମାଣ୍ଡ କରେ। ରାଜ୍ୟ ସରକାର ନିହାତି ଭାବରେ 18 ରୁ 45 ବର୍ଷ ନୁହଁ, ସମସ୍ତଙ୍କୁ ବର୍ତ୍ତମାନ 18 ବର୍ଷ ବି ନୁହଁ, 18 ବର୍ଷ କମ୍ ବୟସର ଲୋକ ମାନେ ଛୁଆଙ୍କୁ ମଧ୍ୟ କୋଭିଡ୍ ହେଲାଣି, ତ ସମସ୍ତଙ୍କୁ କୋଭିଡ୍ ଟିକା ମାଗଣାରେ ଦିଆଯାଉ। ଓଡ଼ିଶା ସରକାର ସେଥିପାଇଁ ତୁରନ୍ତ ପଦକ୍ଷେପ ନେଇ ଘୋଷଣା କରନ୍ତୁ। ସ୍ମାର୍ଟ ସିଟିର ସମସ୍ତ ପାର୍କରେ ଲାଗିଲା କଟକଣା, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସିର ଆଉ ଏକ ବଡ଼ ପଦକ୍ଷେପ, ମୁକ୍ତ ବ୍ୟାୟାମ କେନ୍ଦ୍ର ଓ ପିଲାଙ୍କ ଖେଳନା ସାମଗ୍ରୀ ବ୍ୟବହାର ଉପରେ ଲାଗିଲା ରୋକ। ସବୁ ପାର୍କରେ ବିଏମ୍ସି ପକ୍ଷରୁ ଏଥିପାଇଁ ନୋଟିସ୍ କରାଯାଇଛି। ବିନା ମାସ୍କରେ ପାର୍କରେ ପ୍ରବେଶ ଉପରେ ରୋକ ଲାଗିଛି। ପାର୍କରେ 2 ଜଣ ବ୍ୟକ୍ତିଙ୍କ ଭିତରେ 6 ଫୁଟ ଦୂରତା ବାଧ୍ୟତାମୂଳକ, ଗୁଟ୍କା ଏବଂ ପାନ ଖାଇ ଅଥବା ଏଣେତେଣେ ଛେପ ପକାଇବା ମନା, ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବଳବତ୍ତର କଟକଣା ରହିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଡୋର୍ ଟୁ ଡୋର୍ ହେଲ୍ଥ ସ୍କ୍ରିନିଂ, ଘରକୁ ଘର ଯାଇ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପରିବାରର ସମସ୍ତ ସଦସ୍ୟଙ୍କର ଥର୍ମାଲ ସ୍କ୍ରିନିଂ, ତା ସହିତ ଅକ୍ସିମିଟରରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ପରେ ଜନସାଧାରଣଙ୍କୁ କୋଭିଡ୍ ସହାୟତା, ଟେଲିମେଡିସିନ୍, ସ୍ୱାବ ପରୀକ୍ଷା ନିମନ୍ତେ ହେଲ୍ପଲାଇନ୍ ନମ୍ବର ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷା ଟିମ୍ରେ ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ସାମିଲ ରହିଛନ୍ତି ଏବଂ ତଥ୍ୟ ସଂଗ୍ରହ କରୁଛନ୍ତି। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ, ଭୁବନେଶ୍ୱର ଲୋୟର ପିଏମ୍ଜିରେ +2 ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ତେବେ ପରୀକ୍ଷା ବାତିଲ ଦାବିରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ, ଯଦି 10ମ ଶ୍ରେଣୀ ପିଲାଙ୍କୁ କରୋନା ହେବାର ଭୟ ରହିଛି ତେବେ ଆମକୁ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ପାଠପଢ଼ାରେ ଅନିୟମିତତା ଦର୍ଶାଇ ଛାତ୍ରଛାତ୍ରୀମାନେ ପରୀକ୍ଷା
बातिल करा जाऊ बोली दाबी करिसेंती। एने स्कूल और गणशिक्षा मंत्री समीर रंजन दास प्रतिक्रिया रखिसेंती। युक्त दुई परीक्षार्थी पाठ पढ़ारे मन दियंतु। मुख्यमंत्री नवीन पटनायक निर्देश हिसाब से जून रे परीक्षा नहीं निष्पत्ति नियाजिबो। दशम श्रेणी परीक्षा बातिल करबा को सरकार को इच्छा नथिला, किंतु परिस्थिति को देखि एभळी करबा पई आमे बाध्य होइछु। राज्य में कोरोनार भयंकर स्थिति। आज 6164 पॉजिटिव चिन्हट। ए भितर क्वारेंटाइन केन्द्र 3575, लोकल केस आसी 2599, खोर्धा जिलारु 1132 संक्रमित चिन्हट होती। से भली भावे नुआपड़े द्वितीय सर्वाधिक माने 459, कलाहांडी 452, सुंदरगढ़ 427 आक्रांत चिन्हट। गोटे दिन में 7 जनकर मृत्यु होई। गंजाम रायगड़ दुईज लेखाए, कलाहांडी कंधमाल खोर्धारु जड़े लेखाए आक्रांतों मृत्यु। 13 जिलूर 200 अधिक संक्रमित चिन्हट होती, जहां चिंताजनक। राज्य में सक्रिय संक्रमितों संख्या 35075 पहुंची जा। दैनिक कोरोना संक्रमण में रेकर्ड भांगा भारत। देश में 24 घंटे 3,14,835 नुआ आक्रांत चिन्हट, जहाँकि कोरोना आसवा दिन ठार् सारा विश्व में गोटे दिन में सर्वाधिक संक्रमण संख्या। यह पूर्व आमेरिका जानुरी 7 तारीख में गोटे दिन में सर्वाधिक 3,07,000 आक्रांत चिन्हट होते। से भाई 2,104 जनकर कोरोन मृत्यु होशाई देश में कोरोना जनित मोट मृत्यु संख्या 1,84,657 पहुंची। दिनक 1,78,841 जन सुस्थ होती। देश में एवं 22,91,428 आक्टिव केस रही। ब्रह्मपुर होटल एवं रेस्टोरेंट उपरे कटकणा लगाइला जिला प्रशासन। लोकों को पार्सल बा पैकेट खाद्य जोगाइबा पई अनुरोध करछि गंजाम जिला प्रशासन। होटल खाइला बेले मास्क पिंधिबा कष्टकर होई पडछि। एथि सहित कोविड कटकणा सठिक भाबरे पालन हेउनाही, तेणु समस्ते सचेतन रही ए पदक्षेप को ग्रहण करबा पई अनुरोध करछि जिला प्रशासन। युवती दुष्कर्म अभियोगे अभियुक्त गिरफ होती। खोर्धा जिला बाघबारी थाना अट्री गांव में युवती को टेकी नहीं दुष्कर्म करा कहले पीड़िता जीवन मारिदे धमक देता अभियुक्त। एने बाघमारी थाना लिखित अभियोग पर पुलिस पीड़िता डाक्तरी मायना कर अभियुक्त टूना माझी की पुलिस गिरफ कर कोर्ट चारण कर। माति माफिया लुट हो राजस्व। दिन दुईपहरे चली बेआईन माटी चलाण, अभियोग पर भी चुप रही स्थानीय प्रशासन। आसंतु देखिबा भद्रक रिपोर्ट। माति माफिया लुट हो राजस्व। दिन दुईपहरे चली बेआईन माटी चलाण, अभियोग पर भी चुप बसी स्थानीय प्रशासन। प्रशासन छत्र छाय चली बेधड़क माटी चलाण। दैनिक शह शह ट्रिप माटी चलाण कर मालेमाल माफिया आ मोटा हाथ गुंजा नहीं यह चालन को खोराक जगह किसी असाधु सरकारी कर्मचारी। भद्रक जिला बासुदेवपुर ब्लॉक रे सरकारी अधिकारी एवं माफियां को मिलभगत रे बेआईन माटी चालन होता नहीं आसी सांघातिक अभियोग। जंगल जमी हो कि नदी अबा केनाल सबुठी चली बेआईन माटी चालन। प्रत्येक दिन सकाळु राति जाए जेसीबी और ट्राक्टर लगाई लुट हो शह शह ट्रिप माटी। तबे प्रशासन नाक तले बेआईन माटी चालन होता बेले चुप बसी प्रशासन, जहाँ को प्रशासनिक अधिकारी भूमिका उपरे प्रश्न उठाई स्थानीय अंचलवासी। बासुदेवपुर सरकारी माटी को हड़प करने बहुत व्यापारी बाहरी जोटा कि माटी बिक्री करी लोकों को बहुत पैसा इनकम कर प्रशासन से कौन सी प्रकार लगाम ना, जहाँफल कि राति दिन
ଭାବରେ 24 ଘଣ୍ଟା ଭାବରେ 24 ଘଣ୍ଟା ସରକାରୀ ଜମିରୁ ଜାଗାରୁ ମାଟି ଉଠାଇ ବିଭିନ୍ନ ପ୍ରାଇଭେଟ ଲୋକଙ୍କୁ ବିକ୍ରି କରିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ସରକାରଙ୍କୁ ଯାହାଫଳରେ କି ସରକାରଙ୍କର ରାଜସ୍ୱ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରଉଛନ୍ତି ପ୍ରଶାସନର ନାହିଁ ଦୃଷ୍ଟି ନାହିଁ ପ୍ରଶାସନର ଇଙ୍ଗିତରେ ସେମାନେ କରୁଛନ୍ତି ମାଟି ବେଧଡ଼କ ଭାବରେ ମାଟି ଚାଲାଣ କରୁଛନ୍ତି 600 ଏକର ଜମିରୁ ମାଟି ମାଫିଆ ମାନେ ତାଙ୍କର ଦୃଷ୍ଟି ଲୋଲପ ଦୃଷ୍ଟି ସେ ପଡ଼ିଛି ସରକାରୀ ଜାଗା ଉପରେ ଆଜ୍ଞା ବିଶ୍ୱାସ କରିବେନି 600 ଏକର ଜମିରୁ ମାଟି କେଉଁଠି ଜଙ୍ଗଲରୁ କେଉଁଠି ଆପଣଙ୍କର ରାସ୍ତା ପାଖରୁ କେଉଁଠି କେନାଲ ପାଖରୁ କେନାଲ ଗୁଡ଼ା ଯାଇଛି ତା ପାଖରୁ ଗୁଡ଼ା ମାଟି ଖୋଳିକି ନେଇକି କୁଆଡ଼େ କ'ଣ କରୁଛନ୍ତି ଆମେ ତା ବି ଜାଣିପାରୁନୁ ଇଏ ବାବଦରେ ପ୍ରକୃତରେ ପ୍ରଶାସନଙ୍କ ନଲେଜକୁ ଯାଇଛି ହେଲେ ସେମାନେ କାହିଁକି ଏ ପ୍ରତି ଧ୍ୟାନ ଦେଉନାହାନ୍ତି ଜଣାପଡ଼ୁନି ଏଥିରେ 600 କୋଟି ଟଙ୍କାର ରାଜସ୍ୱ ରହୁଛି ସରକାର ତଥାପି ସେ ଧ୍ୟାନ ଦେଉନାହାନ୍ତି ଦିନ ଦ୍ୱିପହରେ ଲୁଟ୍ ହେଉଛି ମାଟି କିଛି ଲାଞ୍ଚଖୋର ସରକାରୀ କର୍ମଚାରୀଙ୍କ ପାଇଁ ସକ୍ରିୟ ହୋଇଉଠିଛି ମାଟି ମାଫିଆ ଏମିତିକି ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ମଧ୍ୟ ବାଦ ପଡ଼ିନି ବାସୁଦେବପୁର ଅଞ୍ଚଳରେ ନୌବାଣିଜ୍ୟର ମୁକସାକ୍ଷୀ କୋଷ୍ଟ କେନାଲ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଏହି କୋଷ୍ଟ କେନାଲ ମଧ୍ୟରୁ ଦୈନିକ ଶହ ଶହ ଟ୍ରିପ୍ ମାଟି ଚାଲାଣ ହେଉଛି ଯାହାଫଳରେ ମୃତ୍ତିକା କ୍ଷୟ ହେବା ସହିତ ବୁଲା ଗୋରୁ ଗାଈଙ୍କ ଚରାଭୂଇଁ ଏବେ ପୁରା ଶ୍ମଶାନରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି କୋଷ୍ଟ କେନାଲଟା ହେଉଛି ସେଟା ଐତିହାସିକ କୋଷ୍ଟ କେନାଲ ସେଟା ଓଡ଼ିଶା ଆଉ ପଶ୍ଚିମବଙ୍ଗର ଗୋଟେ ନୌବାଣିଜ୍ୟର ପେଣ୍ଠସ୍ଥଳ ଥିଲା ଆମର ହଳଦିଆ ଠାରୁ ଆରମ୍ଭ କରିକି ଧାମରା ପର୍ଯ୍ୟନ୍ତ ସେଟା ଅତୀତରେ ଇଂରେଜ ଶାସନ ସମୟରେ ନୌବାଣିଜ୍ୟରେ ସହାୟକ ହେଉଥିଲା ତା ସହିତ ସିଏ କୋଷ୍ଟ କେନାଲ ମଧ୍ୟ ଜଳସେଚନ ଆଉ ଜଳ ନିଷ୍କାସନରେ ସହାୟକ ହେଉଥିଲା କିନ୍ତୁ ଏବେ ଅବହେଳିତ ଅବସ୍ଥାରେ ପଡ଼ିଛି ସେଠି ଚାରିପାଖରୁ ଲୋକମାନେ ତାକୁ ଜବରଦଖଲ କରିଗଲେଣି ସେଥିପାଇଁ ପ୍ରଶାସନ ସ୍ତରରେ କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ ତା ସହିତ ସିଏ ପୋତି ହୋଇଯାଇଛି ବର୍ତ୍ତମାନ ମାଟି ମାଫିଆମାନେ ତା ଦେହରୁ ମାଟି ନେଇକି ମାଟି ମଧ୍ୟ ବିକ୍ରି କରୁଛନ୍ତି ତେଣୁ ଏହାର ମୁଁ ଦୃଢ଼ ଦାବି କରୁଛି ଏହାର ସ୍ଥାୟୀ ସମାଧାନ ହେଉ ଜବରଦଖଲ ଉଚ୍ଛେଦ କରାଯାଉ ତା ସହିତ ମାଟି ମାଫିଆମାନଙ୍କୁ ସେଥିରୁ ନିବୃତ୍ତ କରାଯାଉ ସରକାର ଯାହା ତ ଟୋଟାଲ ଫାଙ୍କା ନାହିଁ ଇଏ ମାଟି ମାଫିଆ ଇଏ ଆରେଇକି ଆଉ ତହସିଲଦାରକୁ ନେଇକି ସେ ଇଏ ପଇସା ପତ୍ର ଦେଇକି 600 ଟ୍ରିପ୍ ନେଉଛନ୍ତି ସବୁ ଜାଗା ଦେଖିଲା ବେଳକୁ ଖାଲି ରହୁଛି ପୁରା ଗାତ ହେଇଗଲାଣି ଆଉ କିଛି ନାହିଁ ଆଉ ବାସୁଦେବପୁର କିଛି ନାହିଁ ଗୋଟେ ଚାଲିଛି ଗୋଟେ ଦୁର୍ନୀତିର ବାତାବରଣ ଚାଲିଛି ତେବେ କେବେ ଏହି ବେଆଇନ ମାଟି ଚାଲାଣ ଉପରେ ରୋକ ଲାଗୁଛି କେବେ ସମ୍ପୃକ୍ତ ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସମୟ ବୁଲେଟିନ୍ କୁ ଏଠି ରଖିବା ବିଦାୟ ଦିଅନ୍ତୁ ନମସ୍କାର।